ସକାଳୁ ଆଜି ହୋଇଥିଲା ମଟର ତରକାରୀ ସହିତ ଚକୁଳି, ବ୍ରେଡ୍ 2ଟା ରଖି ସଜେଇ ଦେଇଥିଲି ଗୋଟେ ଆଣି ଧଳା ଥାଳି। ଏହି ଜିନିଷକୁ ମୁଁ ଇଟିଂ କରିଥିଲି। ତାପରେ ମୁଁ ଲଞ୍ଚ ରୋଷେଇ ପାଇଁ ଫିଟ୍ ହେଇଗଲି। ପେଟରେ କିଛି ପଡ଼ିଲେ ସିନା ହାତଟା ବୁଲେଇ ଆଣିଲେ କାମ ଗୁଡ଼ାକ ଜଲ୍ଦି ସରିଯିବ। ସ୍ୱାମୀ କହିଲେ ଗରମ ଗରମ ଶାଗ ଭଜା ସହିତ ପଖାଳ ଗୁଣ୍ଡେ ଖିଆଯିବ। ହେଇ ଦେଖୁନାହାନ୍ତି, ୟାଙ୍କୁ କିଏ କହିବ, ମନ ମୋର ଖୋଜୁଥିଲା ପରା ଏହି ଜିନିଷଟା। ସବୁ ତ ବାଡ଼ି ଆଣିଲି, ଆଉ ତା ସାଇଡରେ ଆଣିଥିଲି ପାମ୍ପଡ଼ 2ଟା। ପାମ୍ପଡ଼ ପ୍ୟାକେଟ ଆସିଲା ମାନେ ମୋ ମନ ଖାଲି ସେଇ ପାମ୍ପଡ଼ ପାଖରେ ଥିବ। ପ୍ରତ୍ୟେକ ଦିନ ଲଞ୍ଚ ଥାଳି ପାଖରେ ଦେଖିବେ ପାମ୍ପଡ଼ ନିଶ୍ଚୟ ଥିବ। ସନ୍ଧ୍ୟାବେଳେ ଗୋଟେ ରୋଲ କ୍ରିମ ଖାଇଲି। ରାତିରେ ଖାଇବା ପାଇଁ ବାଇଗଣର ଖୁଚୁଖୁଚିଆଟେ କରିଥିଲି। ରାତି ରୋଷେଇଟା ଆଜି ସ୍ୱାମୀ କରିଛନ୍ତି, ମୁଁ କରିନାହିଁ। କ୍ରେଡିଟ ଟିକେ ପାଇବି ବୋଲି ସେଥିପାଇଁ ପୁରା ସ୍ୱାମୀଙ୍କ ଭିଡିଓଟା ବନେଇ ନାହିଁ। ଖେଳ ଦେଖି ଦେଖି ମୁଁ ଖାଇବାଟା ଶେଷ କରିଥିଲି। ତାପରେ ଗୋଟେ ଅସରପା ଯାଉଥିବାର ଦେଖିଲି। ଭୂମି ଉପରେ ସେ ଟିଙ୍ଗି ଟିଙ୍ଗି ହୋଇ ବୁଲୁଥିଲା। ତାକୁ ଛୁଇଁଦେଲି ଯେତେବେଳେ ସେ ଦୌଡ଼ିକି ପଳାଇଲା। ସେ ପଳେଇବାର ଦେଖି ମନ ମୋର ହେଇଗଲା ଭାରି ଦୁଃଖ। ମୋ ଭିଡିଓଟି ସ୍ୱାଇପ୍ ନ କରି ଶେଷ ପର୍ଯ୍ୟନ୍ତ ଟିକିଏ ଦେଖ। ଭିଡିଓଟି ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।